ଏବେ ଚରମ ସୀମାରେ ପହଞ୍ଚିଛି କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ। ମୁହଁ ଖୋଲିଲେ ମିଳୁଛି କାରଣ ଦର୍ଶାଅ ନୋଟିସ। ରାହୁଲଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ଏବେ ଅଡୁଆରେ ଝାଡ଼ଖଣ୍ଡର ପୁରୁଣା କଂଗ୍ରେସ ନେତା। ବିହାର ନିର୍ବାଚନ ମହାପରାଜୟ ପରେ ଦଳ ଭିତରେ ବଢ଼ି ଚାଲିଛି ଅସନ୍ତୁଷ୍ଟଙ୍କ ସଂଖ୍ୟା। ବିହାର ବିଧାନସଭା ନିର୍ବାଚନ ଏବଂ ଅନ୍ୟ କେତେକ ରାଜ୍ୟର ଉପନିର୍ବାଚନରେ କଂଗ୍ରେସର ଦୟନୀୟ ପରାଜୟ ପରେ ଏବେ ଦଳୀୟ ନେତୃତ୍ୱ ପାଇଁ ସୃଷ୍ଟି କରିଛି ସଙ୍କଟ। ଜଣକ ପରେ ଜଣେ ତୁଙ୍ଗ ନେତା ଦଳର ପରାଜୟ ପାଇଁ ପ୍ରତ୍ୟକ୍ଷ ଭାବରେ ଦୋଷ ଦେବାରେ ଲାଗିଛନ୍ତି ଗାନ୍ଧି ପରିବାରକୁ। ପ୍ରଥମେ କପିଲ ସିବଲ, ପରେ ପି ଚିଦାମ୍ବରମଙ୍କ ଭଳି ନେତା ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଅଡୁଆରେ ପଡ଼ିଥିବା ବେଳେ ଏବେ ସେମାନଙ୍କ ସହ ଯୋଡ଼ି ହୋଇଛନ୍ତି ଝାଡ଼ଖଣ୍ଡର ଜଣେ ପୁରୁଖା ନେତା ତଥା ସାଂସଦ ଫୁର୍କାନ ଅନ୍ସାରୀ। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଦଳ ସହିତ ରହିଆସିଥିବା ଅନ୍ସାରୀ ବିହାର ନିର୍ବାଚନ ପରାଜୟ ପାଇଁ ରାହୁଲଙ୍କୁ ଦୋଷ ଦେବା ସହିତ ଝାଡ଼ଖଣ୍ଡର କଂଗ୍ରେସ ମୁଖ୍ୟ ଆର୍ପିଏନ୍ ସିଂଙ୍କୁ ମଧ୍ୟ ସମାଲୋଚନା କରିବାକୁ ଭୁଲିନାହାନ୍ତି। ତେବେ ଏହି ସମାଲୋଚନା ବେଶ ମହଙ୍ଗା ପଡ଼ିଛି ଅନ୍ସାରୀଙ୍କୁ। ଦଳ ପକ୍ଷରୁ ତାଙ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ। ଯେଉଁମାନେ ଦଳ ନେତୃତ୍ୱ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏପରି ନୋଟିସ୍ ଜାରି କରାଯାଇଥିବାର ଚର୍ଚ୍ଚା ହେଉଛି। ତେବେ ନିଜ ମନ୍ତବ୍ୟରେ କଂଗ୍ରେସ କିପରି ରାହୁଲଙ୍କ ଯୋଗୁଁ ବିହାରରେ ପରାଜୟ ବରଣ କଲା ତାର ରହସ୍ୟ ଖୋଲିଛନ୍ତି ଅନ୍ସାରୀ। ଦଳର ପୂର୍ବତନ ମୁଖ୍ୟ ରାହୁଲ ଗାନ୍ଧୀ ରାଲିରେ ଭୋଟରମାନଙ୍କୁ ପ୍ରଭାବିତ କରିପାରିଲେନି, ସେ କ'ଣ କରୁଥିଲେ ତାହା ବୁଝିପାରୁନଥିଲେ ବିହାରବାସୀ। ବିଶେଷ କରି ଏଥର ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମହିଳା ଭୋଟରମାନଙ୍କୁ ବୁଝାଇବାରେ ଅକ୍ଷମ ଥିଲେ ରାହୁଲ। ରାହୁଲଙ୍କୁ ଅନ୍ଧାରରେ ରଖୁଥିବା ଦଳୀୟ ପରାମର୍ଶଦାତାମାନଙ୍କୁ ବଦଳାଇବାର ଆବଶ୍ୟକତା ରହିଛି। ଦଳୀୟ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ଆସିବା ଉଚିତ। ଦଳ ଭିତରେ କନ୍ଦଳ ବଢ଼ି ଚାଲିଥିବା ବେଳେ ତାଳି ପକାଇବା ପାଇଁ ଉଦ୍ୟମ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତିନୋଟି କମିଟି ଗଠନ କରିଛନ୍ତି ଯେଉଁଥିରେ ଚାରି ଜଣ ଅସନ୍ତୁଷ୍ଟ ନେତାଙ୍କୁ ସାମିଲ କରାଯାଇଛି। ତେବେ କିଛି ନେତାଙ୍କ ମୁହଁ ବନ୍ଦ କରିବାକୁ ଅଧ୍ୟକ୍ଷାଙ୍କ ଉଦ୍ୟମ ଦଳୀୟ କନ୍ଦଳରେ ପୁଣ୍ୟଛେଦ ପକାଇବ କି ପୁଣି ବଢ଼ାଇବ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।